ଦେଖିବେ ୟାକୁ ଘର ଭିତରେ ଲଗେଇଲା ପରେ ଆଉ 5 ମିନିଟ୍ ଭିତରେ ଆଉ ସବୁ ଝରକା କବାଟ ସବୁ ବନ୍ଦ କରିଦେବେ ଆଉ ଯେତେ ମଶା ଥିବେ ସବୁ 5 ମିନିଟ୍ ଭିତରେ ଘରୁ ଚାଲିଯିବେ ଆଉ ଯେଉଁମାନେ ସବୁ ଘର ଭିତରେ ରହିଯିବେ ସେମାନେ ସବୁ ମରିଯିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଆମେ ମଶା ଦାଉରୁ ରକ୍ଷା ପାଇବା ପାଇଁ ବହୁତ ସାରା ଜିନିଷ ବ୍ୟବହାର କରିଥାଉ, ଯେମିତିକି ମଶା ଲିକ୍ୱିଡ୍, କଏଲ ଆଉ ମଶା ଧୂପ। ତ ସେଗୁଡ଼ା ସବୁ ବହୁତ କେମିକାଲ ଯୁକ୍ତ ଆଉ ବହୁତ ହିଁ ହାନିକାରକ। ତ ଆଜି ମୁଁ ଦେଖେଇବି ଆମେ କେମିତି ଆମେ ଘରୋଇ ଉପାୟରେ ଆଉ ସେ କେମିକାଲ ଜିନିଷ ଠାରୁ ଦୂର ରହି ଆଉ ସୁରକ୍ଷିତ ଉପାୟରେ କେମିତି ମଶାମାନଙ୍କୁ ଘରୁ ଘୋଡ଼େଇବା। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମଶା ଘୋଡ଼େଇବା ପାଇଁ ଆମେ ସର୍ବପ୍ରଥମେ ନେବା ଲିମ୍ବ ପତ୍ର, ଯେଉଁଟାକି ଆମର ବାଡ଼ି ବଗିଚା କିମ୍ବା ଘର ଆଖପାଖରେ ସମସ୍ତଙ୍କର ଖୁବ୍ ସହଜରେ ମିଳିଯିବ। ଲିମ୍ବର ବହୁତ ଉପକାରୀ ଗୁଣ ରହିଛି, ତ ଏହା ମଶା ଘୋଡ଼େଇବାକୁ ସାହାଯ୍ୟ କରେ। ଲିମ୍ବ ପତ୍ରକୁ ଖରାରେ ଶୁଖେଇଦେବା। ନିମ୍ବ ପତ୍ରକୁ 2 ଦିନ ଖରାରେ ଭଲ ଭାବେ ଶୁଖିଲା ପରେ ଏମିତି ହେଇସାରିଛି, ଆଉ ଏବେ ତା ପତ୍ରକୁ ତୋଳିଦେବା ଆଉ ଗୁଣ୍ଡ କରିବା। ଆଉ ତା ସହିତ ନେବା ପିଆଜର ଯେଉଁ ଚୋପା, ଏ ଶୁଖିଲା ଚୋପା ନେବା। ପିଆଜ ଚୋପାର ବାସ୍ନା ମଶାମାନଙ୍କ ପାଇଁ ଘାତକ ହୋଇଥାଏ। ଆପଣମାନେ ଦେଖିଥିବେ ପିଆଜ ଉପରେ କେବେ ମଶା ମାନେ ବସିପାରନ୍ତି ନାହିଁ କି ମାଛିମାନେ ବି ରୁହନ୍ତି ନାହିଁ। ଆଉ ତାପରେ ନେବା ଲବଙ୍ଗ 8-10ଟି, ଆଉ ତାପରେ ନେବା ଏଇ କର୍ପୂର, ଯେଉଁ ଆମ ପୂଜା କର୍ପୂର ଯେଉଁଟାକି ଆମେ ପୂଜାରେ ବ୍ୟବହାର କରନ୍ତି ତାକୁ ନେବା। ଆଉ ଏବେ ଭଲ ଭାବେ ତାକୁ ଗୁଣ୍ଡ କରିଦେବା। ତାପରେ ଦେଇଦେବା ପିଆଜ ଚୋପା, ଆଉ ନେବା କିଛି ତେଜପତ୍ର, 8-10ଟି ତେଜପତ୍ର ନେବା। ଏ ତେଜପତ୍ରର ବାସ୍ନା ବହୁତ ବଢ଼ିଆ ଆଉ ସୁନ୍ଦର ହୋଇଥାଏ। ତାପରେ ସମସ୍ତ ଲବଙ୍ଗ ଆଉ କର୍ପୂରକୁ ନେଇକି ବଢ଼ିଆକି ଗୁଣ୍ଡ କରିଦେବା। ବର୍ତ୍ତମାନ ଆମର ସବୁ ଗୁଣ୍ଡ ହୋଇସାରିଛି। ଆଉ ତାପରେ ଗୋଟିଏ ଦୀପ ନେବା, ତାପରେ ନେବା କିଛି ସୋରିଷ ତେଲ। ଆପଣ ସୋରିଷ ତେଲ ବଦଳରେ ଯେକୌଣସି ବି ତେଲ ନେଇପାରିବେ। ହାଫ୍ ଚାମଚ ପାଖାପାଖି ପାଉଡ଼ରକୁ ନେବା ଆଉ ତେଲରେ ମିକ୍ସ କରିଦେବା। ତାପରେ ସଳିତାକୁ ଭଲ ଭାବରେ ତେଲରେ ଅଦା କରିକି ତାକୁ ଲଗେଇବା। ତାପରେ ସଳିତାରେ ନିଆଁ ଲଗେଇବା, ଆଉ ଏଇ ଯେଉଁ ଆମର ପାଉଡ଼ର ବଳକା ରହିଲା ତାକୁ ଯେବେ ଚାହିଁବା ଆମେ ଏମିତି ପ୍ରତ୍ୟେକ ଦିନ ଗୋଟେ ଜାର୍ରେ ସାଇତି ରଖିକି ୟୁଜ୍ କରିପାରିବା। ତାପରେ ଦୀପକୁ ନେଇକି ଆମର ଯେଉଁ ଜାଗା ଯେଉଁ ଘର ଗୁଡ଼ାକରେ ପ୍ରବଳ ମଶା ସେ ଜାଗା ରଖିଦେବା। ସକାଳେ ସନ୍ଧ୍ୟାରେ ଏମିତି ଯେଉଁ ସମୟରେ ପ୍ରବଳ ମଶା ସେ ସମୟରେ ଏହାକୁ ଜଳେଇବା ଆଉ କୋଠରୀକୁ ବନ୍ଦ କରିଦେବା। ଦୀପରୁ ଯେଉଁ କଳା ଧୂଆଁ ବାହାରୁଛି ଏ ଧୂଆଁ କୌଣସି ହାନିକାରକ ନୁହଁ, ଏହା ଆମ ଶରୀର ପାଇଁ କୌଣସି କ୍ଷତି ପହଞ୍ଚାଇବ ନାହିଁ। ଆଉ ଏଇ ଦୀପର ବାସ୍ନା ଘର ସାରା ପୁରା ସୁନ୍ଦର ବାସ୍ନା ଦେଖିବେ ୟାକୁ ଘର ଭିତରେ ଲଗେଇଲା ପରେ ଆଉ 5 ମିନିଟ୍ ଭିତରେ ଆଉ ସବୁ ଝରକା କବାଟ ସବୁ ବନ୍ଦ କରିଦେବେ ଆଉ ଯେତେ ମଶା ଥିବେ ସବୁ 5 ମିନିଟ୍ ଭିତରେ ଘରୁ ଚାଲିଯିବେ ଆଉ ଯେଉଁମାନେ ସବୁ ଘର ଭିତରେ ରହିଯିବେ ସେମାନେ ସବୁ ମରିଯିବେ। ଦର୍ଶକ ବନ୍ଧୁ, ଏଭଳି ପ୍ରକାରରେ ଥରେ ଘରେ କରିକି ଦେଖନ୍ତୁ, ମଶାମାନେ ସବୁ ଘରୁ ଚାଲିଯିବେ ଆଉ କୋଠରୀ ସବୁ ଖୁବ୍ ସୁନ୍ଦର ବାସ୍ନା ହେବ।
ଆଉ ଯଦି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।